नमस्कार अर्गस बिग ब्रेकिंग को स्वागत करछि मु कमलाकांत। पुणि थरे राज्य सरकार को पदारे पड़ी कोविड मैनेजमेंट सरपंच आदाय करुछंती 100 टंका क्वारंटाइन सेंटर रहिले 2000 टंका मिलिबो राज्य सरकार घोषणा करथिले किंतु देला बळुकु 100 टंका काट करा जाउछि। एने प्रश्न पचारिले धमक मिलुछि पुणि कहा जाउछि जे 100 टंका निया जिवो किंतु कहा जिवोनी कोन पै नियागला। एभली सांघातिक अभियोग आसी बासुदेवपुर भद्रक बासुदेवपुर सांघातिक अभियोग आसी तेरे एने वीडियो वायरल हला एवं बासुदेवपुर जड़े ट्वीट करी एने लोकलोचन को आनी कथा को जहाँपर कार्यानुष्ठान भी ग्रहण कर तेरे तेरे वर्तमान सुधा सरपंचों स्वामी जे कि टा आदाय करुवा अभोग आसला विरोध में कार्यानुष्ठान होना जहाँ को नहीं जन असंतोष भी बढ़ुची। तेरे पुणी थे राज्य सरकार जो दाबी कर प्रवासी मानू पैसा दिज्व से शहे टाँह खाऊ जो भाई भाव में भिड सामनाक आसूँ 2000 टकर 100 टाँचा सीधा सड़क काटि आदि प्रश्न पचार सीधा सड़क धमक दि जा तबे वर्तमान प्रश्न उठू साहस सरपंच प्रतिनिधि कले कि ना यहाँ पचर कि मंत्री कि बड़ प्रशासनिक अधिकारी हाथ रही कारण यह जो भाई भाव में से भिड में मनमानी कर सीधा सड़क पैसा काटुंट जो मैंने प्रश्न करूँगी तड़ी दि तड़ीदेला भाई कथा आणुंट सामना को आणुंट तेरे एने अधिक आलोचना करवा भद्रक आम सहित अच्छा उदय नारायण मल्लिक जे कि ट्वीट करी यही मामला को सामना को आनी तो उदय कौन कहे जो भाई भाव में आम भिड देखु सारा ओडिशा देखु जो भाई भाव में सरपंच प्रतिनिधि मनमानी कर 100 टंका सीधा सड़क काटि ने लगुच कि पचर के बड़ नेता बा प्रशासनिक अधिकारी हाथ रही कारण यह सीधा सड़क लोकों टा जहाँ को लेकिन सरकार बारंबार दाबी कर सफल कोविड सफल मैनेजमेंट करुँ जो भाव में प्रवासी को 2000 टंका दि जाए घोषणा कराई तादूर सीधा सड़क 100 टंका काटि ने जाए बारंबार अभियोग आसूला आई भिड यही कथ को पुणी थे प्रमाणित कर भाव बाहर प्रवासी जो ओडिशा बाहर जो मैंने जो भाव से चली चली आप देखि आपण मान मीडिया मध्यम सब देखी जो भाव रास्त चली चली आसी से मैंने बहुत कष्ट खाया पीया नपाई आसी संगरोध केन्द्र सरकारी संगरोध केन्द्र रही तापर आप मैंने देखी जो संगरोध केन्द्र जो टाइप खाइया दि जाऊला आप मैंने भी देखते आप चैनल मध्यम पैसा टा को से कौन कले ना सांगे सांगे नदे प्रथम डिस्चार्ज कर दे संगरोध केन्द्र रु किसी दिन पर डाक आप भिड तो देखा मुझे देखु सारा बासदेवपुरवासी भी देखुं कि ओडिशावासी भी देखुं बाबद जो भाव से कार्य कर अत्यंत निंदनीय घटना सरपंच नहांती सरपंच को प्रतिनिधि भाव शरत कुमार मल्लिक सेठी खुल्लम खुला भाव पैसा को आदय करें देखु पीओ इओ एग्जीक्यूटिव अफसर चिन्मयी पंडा को सस्पेंड कर देखु पेपर कटिंग आज बाहरी समाज पेपर रे मान्य जिलापाल महोदय मो अधिक कौन कह आपने देखते गोटे पटे आप जो ट्वीट करते वीडियो वायरल होता तापर कार्यानुष्ठान तेज जी असल जी कि सरपंच प्रतिनिधि भाव कम करोधर अभियोग पर भी विरोध में कहीं कार्यानुष्ठान नि जाए ना कारण से ही मुख्य जी कि 100 टंका सीधा सड़क काटुंत और धमक दौरान तेरे विरोध में कार्यानुष्ठान कहीं आप भाँच कि पचरे कौन सी राजनेता प्रशासनिक अधिकारी हाथ रही निश्चित भाव बर्तमान मुझे चैनल को आसा पूर्व फोन करी कहले आम सामुद्रिक थाना चूड़ामी सामुद्रिक थाना बाबद गोटे एफआईआर लंच करूँ से अरेस्ट होना मोर दाबी जो सरपंच निलंबित हूँ जबरी भाव सरकार पैसा को हरिल्युट कर खुल्लम खुला भाव से अत्यंत निंदनीय घटना जबरी भाव जो कोरोना समय महामारी समय लोक मैंने जो जीविका हर जो टाइप रो पैसा को से कौटी 200 कर काटुच अत्यंत निंदनीय और दुर्भाग्यजनक।
ହଁ ଦେଖନ୍ତୁ, ଏନେ ଅଧିକ ଆଲୋଚନା ପାଇଁ ଆମ ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇମ୍ରାନ୍। ଇମ୍ରାନ୍, ଦେଖନ୍ତୁ, ରାଜ୍ୟ ସରକାର ବାରମ୍ବାର ଦାବି କରୁଛନ୍ତି କୋଭିଡ୍ ମ୍ୟାନେଜମେଣ୍ଟକୁ ବହୁତ ସଫଳତାର ସହ କରାଯାଉଛି, ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ ଦାୟିତ୍ୱ ଦିଆଗଲା, କୋଭିଡ୍ ମ୍ୟାନେଜମେଣ୍ଟ ପାଇଁ 2000 ଟଙ୍କା ମଧ୍ୟ ଯେଉଁ ପ୍ରବାସୀ ଫେରୁଛନ୍ତି ତାଙ୍କୁ ଦିଆଯିବ। ତେଣୁ ଏଇ କେତେବେଳେ ବାରମ୍ବାର ଅନ୍ୟ ବହୁ ଜାଗାରୁ ଅଭିଯୋଗ ଆସୁଥିଲା ଯେ ଠିକ୍ ଭାବରେ ପଇସା ଦିଆଯାଉ ନାହିଁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ଦେଖନ୍ତୁ, ଭଦ୍ରକ ବାସୁଦେବପୁରରୁ ଯେଉଁ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ସେଥିରେ ଦେଖନ୍ତୁ ସିଧାସଳଖ ଭାବରେ 100 ଟଙ୍କା କାଟି ନିଆଯାଉଛି, ଗୋଟେ ପ୍ରକାର ଜୁଲମ କରୁଛନ୍ତି ସରପଞ୍ଚ, ପ୍ରବାସୀମାନଙ୍କୁ ଧମକ ମଧ୍ୟ ଦେଉଛନ୍ତି, ପ୍ରଶ୍ନ ବି ପଚାରିବାର ଅଧିକାର ଦିଆଯାଉ ନାହିଁ। ତ କ'ଣ କହିବେ, ଏଇଭଳି ଭାବରେ ଚାଲିଛି କି ରାଜ୍ୟ ସରକାରଙ୍କ କୋଭିଡ୍ ମ୍ୟାନେଜମେଣ୍ଟ? ଦେଖନ୍ତୁ କମଳାକାନ୍ତ, ଯେଉଁ କଥା ଆପଣ କହିଲେ, ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି ତାହା ନିହାତି ଭାବରେ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କ ପାଇଁ ସବୁଠୁ ବଡ଼ ଦୁଃଖଦ ଖବର ବା ସବୁଠୁ ବଡ଼ ଅଭାବନୀୟ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି। କାହିଁକିନା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ମହାମାରୀ ସମୟରେ ଯେଉଁ ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସେ, ନିହାତି ଭାବରେ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଥାଏ। କାହିଁକିନା ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହା ଆପଣ ଜାଣିଥିବେ, ଯେତେବେଳେ ପ୍ରବାସୀମାନଙ୍କୁ ଓଡ଼ିଶାକୁ ଅଣାଗଲା ଏବଂ ସେଥିରେ ଯେତେବେଳେ ସେମାନେ ଆସିକି ସିଧାସଳଖ ସଂଗ୍ରହ କେନ୍ଦ୍ରରେ ରହିଲେ ସରକାରୀ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତ ସେତେବେଳେ ସରକାର ମଧ୍ୟ ଘୋଷଣା କରିଥିଲେ ଯେଉଁମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ସରିବ ସେମାନଙ୍କୁ ଘରକୁ ଯିବା ସମୟରେ 2000 ଟଙ୍କା ସେମାନଙ୍କୁ ଦିଆଯିବ ଏବଂ ତାହା ମଧ୍ୟ ସମଗ୍ର ରାଜ୍ୟ ପାଇଁ ମଧ୍ୟ ଲାଗୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର, ଯେଉଁ ବାସୁଦେବପୁର ବ୍ଲକର ଶାଶୁବୁହାଶୁଣୀ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେକ୍ଟର ଯେଉଁ ବର୍ତ୍ତମାନ ଏହି ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଠି 2000 ଟଙ୍କାରେ 1900 ଟଙ୍କା ଦିଆଯାଉଛି ପ୍ରବାସୀ ଯେଉଁ ସଂଗ୍ରହ କେନ୍ଦ୍ରରେ ଯେଉଁମାନଙ୍କର ଅବଧି ସରୁଛି ସେମାନଙ୍କୁ 2000 ଜାଗାରେ ଦିଆଯାଉଛି 1900 ଟଙ୍କା ଏବଂ 100 ଟଙ୍କା ତାକୁ ଯେଉଁ ଜବରଦସ୍ତ କରି ରଖାଯାଉଛି, ଯଦି ତାର କେହି ବିରୋଧ କରୁଛନ୍ତି ସେମାନଙ୍କୁ ଧମକ ମଧ୍ୟ ଦିଆଯାଉଛି ଏବଂ ଯେଉଁ ଜବରଦସ୍ତ କରି ତାଙ୍କୁ ତଡ଼ି ଦିଆଯାଉଛି ବୋଲି ଯେ ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ସେ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି। ନିହାତି ଭାବରେ ଏଇଟା କେଉଁଟା କେଉଁଠି ସବୁଠୁ ବଡ଼ ଦୁଃଖଦ ଘଟଣା, ନିନ୍ଦନୀୟ ମଧ୍ୟ ଘଟଣା, ଏବଂ ଯାହାକି ଆପଣ ଜାଣିଥିବେ ଯେ ସରପଞ୍ଚଙ୍କର ପ୍ରତିନିଧି ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ ତା ସହିତ ଯେଉଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ସେ ପଞ୍ଚାୟତର ସେଥିରେ ମଧ୍ୟ ସାମିଲ ଅଛନ୍ତି, ଯେଉଁ ଯାହାଦ୍ୱାରା କି ଏଭଳି ଘଟଣା ସାମ୍ନାକୁ ଆସିଛି। ଏବଂ ଘଟଣା ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ସାମ୍ନାକୁ ଯେତେବେଳେ ଆସିଲା, ଖବର ପ୍ରସାରଣ ହେଲା, ତାପରେ ରାଜ୍ୟର ଜିଲ୍ଲା ପ୍ରଶାସନ ବା ପ୍ରଶାସନ ଯିଏ ରହିଛନ୍ତି ସେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କେବଳ ନିଲମ୍ବିତ କରିଛନ୍ତି, କିନ୍ତୁ ଯେଉଁ ଯିଏ ସରପଞ୍ଚଙ୍କ ଯିଏ ପ୍ରତିନିଧି ଅଛନ୍ତି ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ଯେଉଁ ଅଭିଯୋଗ ବର୍ତ୍ତମାନ ହେଉଛି, ଦାବି ମଧ୍ୟ ହେଉଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଗ୍ରହଣ କରାଯାଉଛି। ଆପଣ ଜାଣିଥିବେ ଯେତେବେଳେ କୋଭିଡ୍ ମହାମାରୀ ସମୟ ଆରମ୍ଭ ହେଲା ରାଜ୍ୟରେ ନୂଆ ନୂଆ ଦର୍ଶକମାନଙ୍କୁ ପୁଣି ଥରେ ଦେଖାଇବା ପାଇଁ ଚାହିଁବି ସେହି ଭାଇରାଲ ଭିଡ଼ିଓଟି, ଯେଉଁ ଭାଇରାଲ ଭିଡ଼ିଓରେ 100 ଟଙ୍କା ସିଧାସଳଖ ମଗାଯାଉଛି ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଥିଲେ ତାଙ୍କୁ ଧମକ ଦିଆଯାଉଛି, ସିଧାସଳଖ ଧମକ ଦିଆଯାଉଛି, ସେ ଭିଡ଼ିଓଟି ଶୁଣନ୍ତୁ। ସେଇମାନଙ୍କୁ 2000 ଟଙ୍କା ନା ଦିଆଯିବ, ତୁ ସେ ଗାଇଡଲାଇନ ପାଳନ କରୁଥିଲେ ସବୁ ପ୍ରପର ଗାଇଡଲାଇନ ରହିନ, ଯେଉଁମାନେ ଆସିକି କ୍ୱାରେଣ୍ଟାଇନରେ 14 ଦିନ ହଉ 10 ଦିନ ହଉ 7 ଦିନ ହଉ, ଯେଉଁମାନେ ତାଙ୍କ କ୍ୱାରେଣ୍ଟାଇନ ପିରିୟଡ ସମାପ୍ତ କରିବେ ମାନେ ରହିବେ, ପ୍ରପର ଡିସିପ୍ଲିନରେ ରହିବେ, ରହିକି ଯିବେ ଯାଇକି ହୋମ୍ କ୍ୱାରେଣ୍ଟାଇନରେ 7 ଦିନ ପୁଣି ରହିବେ ହେଲା, ସେଇମାନଙ୍କୁ 2000 ଟଙ୍କା ନା ଦିଆଯିବ ହେଲା। ତୁ ତୋନାରେ ଗୋଟେ ଗୋଟେ କଥା ଶୁଣ, ତୁମେ ଆଇଲୁ ତୁ ସେ ଗାଇଡଲାଇନ ପାଳନ କରୁଥିଲେ ସବୁ ପ୍ରପର ଗାଇଡଲାଇନରେ ରହିନ, ତେବେ ଏହି ଭିଡ଼ିଓ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା ବାସୁଦେବପୁର, ଯେଉଁଠି ଆମ ପ୍ରତିନିଧି ରହିଛନ୍ତି ପ୍ରଶାନ୍ତ ଦାସ ରହିଛନ୍ତି। ପ୍ରଶାନ୍ତ, କ'ଣ କହିବେ, ବାସୁଦେବପୁର ପଞ୍ଚାୟତ ନିଜର ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ କରିଦେଇଛନ୍ତି କି ସିଧାସଳଖ ଭାବରେ ନିଜେ 100 ଟଙ୍କା କାଟି ନେଉଛନ୍ତି ଏବଂ ଉପରେ ପ୍ରଶ୍ନ ପଚାରିବାରୁ ଧମକ ମଧ୍ୟ ଦେଉଛନ୍ତି, କ'ଣ କହିବେ? ନାଇଁ ଦେଖନ୍ତୁ, ବାସୁଦେବପୁର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା କିଛି ବର୍ଷ ପୂର୍ବରୁ, ବେଷ୍ଟ ପଞ୍ଚାୟତର ବି ଆୱାର୍ଡ ମଧ୍ୟ ପାଇଛି। ସେଇ ଅନୁସାରେ ଦେଖିବାକୁ ଗଲେ ଏଇ ଯୋଉ ବର୍ତ୍ତମାନ ଭିଡ଼ିଓଟି ଭାଇରାଲ ହଉଛି, ଇଏ ଯାହା ଜଣାପଡୁଛି 1 ଜୁଲାଇ ଦିନ ଏ ଘଟଣାଟି ଘଟିଥିଲା, ଯୋଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ସରପଞ୍ଚଙ୍କ ପ୍ରତିନିଧି ଭାବେ ତାଙ୍କ ଯୋଉ ସ୍ୱାମୀ ବସିଛନ୍ତି ସିଏ ମଧ୍ୟ ରହିଛନ୍ତି, ଟଙ୍କା ବଣ୍ଟନ କରାଯାଉଛି, ଯୋଉ ସରକାର
ତାଙ୍କର ଯୋଉ ନିର୍ଦ୍ଦେଶ ଅଛି ଯୋଉ କ୍ୱାରେଣ୍ଟାଇନ୍ ର ତାଙ୍କର ଅବଧି ସରିବା ପରେ 2000 ଟଙ୍କା ସେମାନଙ୍କୁ ଦିଆଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସେମାନଙ୍କୁ ଦିଆଯାଇ ନଥିଲା। ତାପରେ ସେମାନଙ୍କୁ ସରପଞ୍ଚଙ୍କ ତରଫରୁ ଫୋନ୍ କରାଯାଇକି ସେମାନଙ୍କୁ ଡକାଯାଇଥିଲା। ଆଉ ଏମାନେ ଯେତେବେଳେ ଯାଇକି ପହଞ୍ଚିଛନ୍ତି ଟଙ୍କା ଆଣିବାକୁ, ସେତେବେଳେ 2000 ଟଙ୍କା ବଦଳରେ ସେମାନଙ୍କୁ 1900 ଟଙ୍କା ଲେଖା ଦିଆଯାଇଛି। ତ ସେ ଭିଡିଓରୁ ମାନେ ଜଣାପଡୁଛି ଯେ କି ସ୍ପଷ୍ଟ ଭାବରେ ଯୋଉ ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି, ତାଙ୍କ ସ୍ୱାମୀ ଯୋଉ ବସିଛନ୍ତି, ସେ ଯୋଉ କିଛି ଯୋଉ ପ୍ରବାସୀ ଭାଇମାନେ ଯୋଉ ତାଙ୍କ ସହିତ ଯୁକ୍ତି କରୁଛନ୍ତି କାହିଁକି 100 ଟଙ୍କା କଟାଯିବ, ଇଏ ତୁରନ୍ତ କହିଛନ୍ତି ଯେ କି ଟଙ୍କା ନେଲେ ନା ନାଇଁ ପଳେଇ ଯାଅ, ତୁରନ୍ତ ତାଙ୍କ ହାତରୁ ପଇସା ମଧ୍ୟ ଛଡେଇକି ଆଣୁଛନ୍ତି ସରପଞ୍ଚଙ୍କ। ଏଇ ଯୋଉ ଭିଡିଓଟି ଭାଇରାଲ ହଉଛି ତା ମଧ୍ୟରୁ ତା ଭିତରେ ଏହା ସ୍ପଷ୍ଟ ଭାବେ ଦେଖାଯାଉଛି। କିନ୍ତୁ ଯେଭଳି ଭାବରେ ଆପଣ କହୁଥିଲେ ଏଇ ଭିଡିଓଟି ଜୁଲାଇ 1 ର ବୋଲି କୁହାଯାଉଛି, ତେବେ ତା ମାନେ କଣ ପୂର୍ବରୁ ମଧ୍ୟ ଏଭଳି ଘଟଣା ଚାଲୁଥିଲା, ଏବେ ମଧ୍ୟ ଚାଲୁଛି, ତ ଅନ୍ୟ ପଞ୍ଚାୟତରୁ ମଧ୍ୟ ସେମିତି କିଛି ଘଟଣା ସାମ୍ନାକୁ ଆସୁଛି ନା ନାହିଁ? ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ କାର୍ଯ୍ୟାନୁଷ୍ଠାନ ନିଆଗଲା, କାର୍ଯ୍ୟନିର୍ବାହ ଅଧିକାରୀଙ୍କ ଉପରେ ନିଆଗଲା, ତେବେ ସରପଞ୍ଚଙ୍କ ସ୍ୱାମୀଙ୍କୁ ପ୍ରତି ଏତେ ଦୟା କାହିଁକି? ନିଶ୍ଚିତ ଭାବେ ଯେହେତୁ ଶନିବାର ରବିବାର ସଟଡାଉନ ଘୋଷଣା ଅଛି, ବିଡିଓଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା, କିନ୍ତୁ କିଛି ସମୟ ପୂର୍ବରୁ ଆଜି ଯୋଉ କିଛି ସମୟ ପୂର୍ବରୁ ଆମେ ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କୁ ସିଧାସଳଖ ପଚାରୁଥିଲୁ ଯେ କି ଭିଡିଓର ସ୍ପଷ୍ଟ ଭାବରେ ଭିଡିଓ ସହିତ ଅଡିଓ ମଧ୍ୟ କ୍ଲିଅର କ୍ଲାରିଟି ରହିଛି ଯେ କି ସରପଞ୍ଚଙ୍କ ସ୍ୱାମୀ ହେଠି ବାଧ୍ୟ କରୁଛନ୍ତି ତମେ ନେଲେ ନିଅ ନହେଲେ ନାଇଁ ପଳେଇ ଯାଅ, କହିକି ତାଙ୍କ ହାତରୁ ଯୋଉ ପ୍ରବାସୀ ଭାଇମାନେ ଅଛନ୍ତି ଯୋଉ ତାଙ୍କ ହାତରୁ ଟଙ୍କା ଛଡେଇ ଆଣୁଛନ୍ତି, ଇଏ ଭିଡିଓ ବି ସେଠାରେ ରହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଣ ନିଆହେଇଛି? ସେ ବିଡିଓଙ୍କର ମତାମତ ଥିଲା ଯେ କି ଯୋଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ତୁରନ୍ତ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଇଏ ଯୋଉ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ ତାଙ୍କ ବିରୁଦ୍ଧରେ ଗୋଟେ ରିଟିନ୍ ଦିଆଯାଇଛି। ନିହାତି ପ୍ରଶାନ୍ତ, ମୁଁ ପୁଣି ଥରେ ଫେରିବା ପାଇଁ ଚାହିଁବି ଉଦୟ ନାରାୟଣଙ୍କ ପାଖକୁ, ଯିଏକି ଟ୍ୱିଟ୍ ମାଧ୍ୟମରେ ଏହି ଘଟଣା ଲୋକଲୋଚନକୁ ଆଣିଥିଲେ ଆଉ ପଦାରେ ପକାଇଥିଲେ କିଭଳି ଭାବରେ ଚାଲିଛି ରାଜ୍ୟ ସରକାରଙ୍କ କୋଭିଡ୍ ମ୍ୟାନେଜମେଣ୍ଟ। ଉଦୟ କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଏହି ଘଟଣାକୁ ସାମ୍ନାକୁ ଆଣିଛନ୍ତି, ବୋଧହୁଏ ଆମେ ଆଶା କରିବା ଏଇଭଳି ଘଟଣା ଆହୁରି ସାମ୍ନାକୁ ଆସିବ ଯେଉଁ ଜାଗାରେ ଏଇଭଳି ଅନିୟମିତତା ଚାଲିଛି? ଆଜ୍ଞା ନମସ୍କାର। ବହୁତ ଘଟଣା ମଧ୍ୟ ଅଛି, ବାସଦେବପୁର ଗୋଟେ ଦୁର୍ନୀତିର ଗନ୍ତା ଘର, ଆପଣମାନେ ଦେଖିଥିବେ ବର୍ତ୍ତମାନ ଯୋଉ ଗୋଟେ ଚୂଡ଼ାମଣି ପଞ୍ଚାୟତ ଅଛି ସେଠି ଗୋଟେ ଇନ୍ଦିରା ଆବାସରେ ମଧ୍ୟ ଆମର ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ଦୁର୍ନୀତି ହେଇଛି। ସେଠି 12 ଫୁଟ ବୋରିଂ ହବା କଥା 2 ଫୁଟ ବୋରିଂ ହେଇଛି, ତାର ଉପରେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଏ ନାହିଁ। ରେସନ କାର୍ଡ ଦେଖନ୍ତୁ, ରେସନ କାର୍ଡ ରେ ମଧ୍ୟ ଲୋକ ହିତାଧିକାରୀ ରେସନ ପାଉନାହାନ୍ତି, କିନ୍ତୁ 5 ବର୍ଷ ହେଲା ସେ ଡିଲର ସେ ପଇସା ଉଠେଇ ଖାଉଛି। ବହୁତ ଦୁର୍ନୀତିର ଗନ୍ତାଘର ଅଛି, ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ କିନ୍ତୁ ୟାର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହଉ, ଯଦି ନହେଲା ଆଗାମୀ ଦିନରେ ଗୋଟେ ତୀବ୍ର ଆନ୍ଦୋଳନ ରୂପ ନେବ। ଏଥିରେ ସରକାର ଦଳ ନିଶ୍ଚିତ ଭାବରେ ହାତ ଅଛି, ସରକାର ଦଳ ହାତ ନଥିଲେ ଖୁଲମ ଖୁଲା ଭାବରେ ଏପରି କେବେ କରିପାରି ନଥାନ୍ତେ। ନିଶ୍ଚିତ ଭାବରେ ଉଦୟ, ଏଇଠି ଆପଣଙ୍କୁ ଆମେ ବି ଶୁଣାଇ ରଖୁଛୁ, ଯେଉଁଭଳି ଭାବରେ ଅଭିଯୋଗ ଆସିଥିଲା ଆପଣ ଟ୍ୱିଟ୍ କରି ଜଣାଇଥିଲେ, ତେବେ ଲୋକମାନେ କ'ଣ କହୁଥିଲେ ଯେମାନେ ଏହାକୁ ସହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଥିଲା? ଆସନ୍ତୁ ପ୍ରଥମେ ଶୁଣିନେବା। ଆମେ ଯେତେବେଳେ କ୍ୱାରେଣ୍ଟାଇନ୍ରୁ ବାହାରିଲୁ, ବାହାରିଲା ପରେ ଆମକୁ କିଛି ଦିନ ପରେ ଡାକିଲେ କି ଫୋନ୍ କରିକି ସରପଞ୍ଚଙ୍କ ସ୍ୱାମୀ ଆମକୁ ଡାକିଲେ କି ଏରେ ମୁଁ ଆସ ଆପଣ ସ୍କୁଲକୁ ଆସ, ପଇସା ନେଇକି ଯିବ। ଆମେ ଗଲା ପରେ ସବୁ ପିଲା ଗଲା ପରେ ସେ ଅଲରେଡ଼ି ଦେଉଥିଲେ, ମାନେ ପିଲା ଅଲରେଡ଼ି ହାଙ୍ଗାମା କରୁଥିଲେ। ଆମେ କହିଲୁ କ'ଣ ହେଇଛି, କ'ଣ ପାଇଁ ଚିଲଉଛନ୍ତି ଏଭଳିଆ କରି? 1900 ଟଙ୍କା ନେଖା ଦେଉଛନ୍ତି, ସମସ୍ତଙ୍କୁ ସେଇଭଳିଆ କରି ଦେଇଛନ୍ତି। ଆମେ ତାକୁ ପଚାରିଲୁ କ'ଣ ପାଇଁ ଆମେ 1900 ଟଙ୍କା ନେଖା ନେବୁ, ସେ କହିଲେ ଆମେ 1900 ଟଙ୍କା ହିଁ ଦେବୁ, ନେନେ ନିଅ ନହେଲେ ପଳା। ଆମ ପଇସା ମାଗିବାରୁ ଆମକୁ କହିଲେ ପଇସା ଯଦି 1900 ଟଙ୍କା ନବ ନବ, ନ ନବ ଯଦି ପଳେଇଯିବ ପଇସା ଦିଆଯିବନି, ତମେ ଯୁଅ କ'ଣ କରିବ? ମାନେ କରେଣ୍ଟ ପଇସା ମାନେ କାହିଁକି 1900 ଟଙ୍କା ନା ଦେଉଛ? ସେଇଟା କିଏ ଦେଉଛି? ସେକ୍ରେଟେରୀ ପଇସା ଦେଉଛି, କିନ୍ତୁ ସରପଞ୍ଚ ହାତରୁ ମୁଁ ତ ନେଇ ନାହିଁ, ସେକ୍ରେଟେରୀ କତିରୁ ମୁଁ ପଇସା ନାହିଁ, ସେକ୍ରେଟେରୀ ଏ କଥା ମୋତେ କହିଲା। ମୁଁ ସେଥିରେ କିଛି ଇନଫର୍ମ ନାହିଁ, ମୁଁ ପଇସା ସେକ୍ରେଟେରୀକୁ ଉଠେଇ ଦେଇଦେଇଛି ଅଲରେଡ଼ି। ମୋ ବାବାଙ୍କ ଦେହ ଖରାପ ହେଲା, ମୁଁ ମେଡ଼ିକାଲ ପଳେଇଲି, ତାପରେ କ'ଣ ହେଇଛି ମୁଁ ଜାଣିନି। ଯେମିତି ଶୁଣୁଥିଲେ ଆପଣ, ଦେଖନ୍ତୁ ଏଇମାନେ ହେଉଛନ୍ତି ସେଇ ମାନେ ଯାହାଙ୍କ ଉପରେ ସରପଞ୍ଚ ପ୍ରତାରଣା କରିଛନ୍ତି, ସେମାନଙ୍କର ଟଙ୍କା ଲୁଟି ନେଇଛନ୍ତି। ତେବେ ପୁଣି ଥରେ ଭେଳିଆ ଭୁବନେଶ୍ୱର, ଯେଉଁଠି ଆମ ପ୍ରତିନିଧି ଅଛନ୍ତି ଇମ୍ରାନ ଅଛନ୍ତି, କ'ଣ କହିବେ? ରାଜ୍ୟ ସରକାର ବାରମ୍ବାର ଟ୍ୱିଟ୍ କରୁଛନ୍ତି, ଟିଭିରେ କହୁଛନ୍ତି ଯେ ଆମେ ସଫଳ ମ୍ୟାନେଜମେଣ୍ଟ କରିଛୁ, କୋଭିଡ୍ ମ୍ୟାନେଜମେଣ୍ଟ ସଫଳ କରିଛୁ, ଆଉ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଦେଇଛୁ, ସେମାନେ ଏହାକର ଠିକ୍ ନିଷ୍ପତ୍ତି ନେବେ। ତ ଏଇଭଳି ଭିଡ଼ିଓ ଯେଉଁ ସାମ୍ନାକୁ ଆସୁଛି, ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଦରକାର? ଯେଉଁଭଳି ଭାବରେ ତାଙ୍କୁ ଦାୟିତ୍ୱ ତ ଦେଇଦେଲେ, ମାତ୍ର ଯେଉଁଠି ଏଭଳି ଅଭିଯୋଗ ଆସୁଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଳମ୍ବ କାହିଁକି ହେଉଛି?
ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ଯେଉଁ କଥା ବର୍ତ୍ତମାନ କହିଲେ, କାହିଁକି ନା ଯେତେବେଳେ କରୋନା ମହାମାରୀ ସମୟ ଆରମ୍ଭ ହେଲା ଏବଂ ରାଜ୍ୟରେ ବିଭିନ୍ନ ପ୍ରକାର ପଦକ୍ଷେପ ଯେତେବେଳେ ସରକାର ନେଲେ, ଘୋଷଣା ମଧ୍ୟ କରିଥିଲେ, ବିଭିନ୍ନ ଯେଉଁ ଗ୍ରାମ ପଞ୍ଚାୟତ ଯେଉଁ ସରପଞ୍ଚମାନେ ଅଛନ୍ତି, ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ମଧ୍ୟ ଦିଆଗଲା। ତ ସେମାନେ କୋଭିଡ୍ ମ୍ୟାନେଜମେଣ୍ଟ କରିବେ, କେମିତି ପରିଚାଳନା କରିବେ ତାର କ୍ଷମତା ମଧ୍ୟ ଦିଆଗଲା, ଏବଂ ସବୁ ପ୍ରକାର ସୁପରିଚାଳନା ରାଜ୍ୟରେ କରୋନା ପାଇଁ କରାଯାଉଛି ବୋଲି ରାଜ୍ୟ ସରକାର ମଧ୍ୟ ନିଜେ ଘୋଷଣା କରୁଛନ୍ତି। ଅନ୍ୟପଟେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଯେ କୋଭିଡ୍ ପଇସା ବା ମହାମାରୀ ସମୟରେ ଏଭଳି ପଇସା ଯେତେବେଳେ ଘପ୍ରାତି କରାଯାଉଛି, ଲୋକମାନଙ୍କ ଠାରୁ ପଇସା ଜୋର ଜବରଦସ୍ତ କରି ନିଆଯାଉଛି, ସେ ବି କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ନେଇଯାଉଛି, ତାହା ସହ ଦୀର୍ଘ ଦିଏ ଗୋଳା ଦୁଃଖଦ ଘଟଣା। ଏବଂ ଏହାଦ୍ୱାରା ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକି ଯେତେବେଳେ ସରକାର କହୁଛନ୍ତି ଆମର ପରିଚାଳନା ସଠିକ୍ ଭାବରେ ହେଉଛି, ତାହେଲେ ଏଭଳି ଯେତେବେଳେ ଅଭିଯୋଗ ଆସୁଛି, ଏଭଳି ଘଟଣା ସାମ୍ନାକୁ ଆସୁଛି, ତା ଉପରେ ନଜର ବର୍ତ୍ତମାନ କିଏ ରଖୁଛି? ଯଦିଓ ସତ୍ୟ ପ୍ରମାଣିତ ହେଲା, ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି, ସେ ଭିଡ଼ିଓ ସତ୍ୟ ପ୍ରମାଣିତ ଭାବରେ ଗୋଟିଏ ପ୍ରମାଣ କହିପାରିବା ସାମ୍ନାରେ ମଧ୍ୟ ଅଛି। ଭିଡ଼ିଓ ଯେତେବେଳେ ସାମ୍ନାରେ ରହିବା ସତ୍ତ୍ୱେ ବି କାହିଁକି ଯେଉଁ ସରପଞ୍ଚଙ୍କ ସ୍ୱାମୀ ଯିଏ ରହିଥିଲେ ତାଙ୍କ ବିରୁଦ୍ଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି ଅଭିଯୋଗ ମଧ୍ୟ ହେଉଛି ବା ଦାବି ମଧ୍ୟ ହେଉଛି। ଆହୁରି ଗୋଟିଏ ପ୍ରଶ୍ନ, ଯେ ସରପଞ୍ଚମାନଙ୍କୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଇଛି, ତ ସେମାନେ ସେ ଜାଗାରେ ରହିକି ସେ କାମ କରିବା କଥା, କିନ୍ତୁ ସେମାନେ ତାଙ୍କର ସ୍ୱାମୀ କି ତାଙ୍କର ଭାଇ ବନ୍ଧୁକୁ ସେ କାମରେ ମଧ୍ୟ ଲଗାଉଛନ୍ତି, ଏଭଳି ଘଟଣା ମଧ୍ୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଉଁ ଭଦ୍ରକର ଯେଉଁ ବାସୁଦେବପୁର ବ୍ଲକର ଯେଉଁ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ସେଥିରେ ପୁରାପୁରି ଭାବରେ ସ୍ପଷ୍ଟ ହେଉଛି ଯେ ସରପଞ୍ଚଙ୍କ ସ୍ୱାମୀକୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଥିଲା, ସେ ମଧ୍ୟ ସରପଞ୍ଚଙ୍କର ପ୍ରତିନିଧି ଭାବରେ ମଧ୍ୟ କାମ କରୁଛନ୍ତି, ତାହା ବି ସବୁଠୁ ବଡ଼ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଯେହେତୁ ସେ ସେଥିରେ ସାମିଲ ମଧ୍ୟ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ତର୍ବରୀୟ ଭାବରେ କାର୍ଯ୍ୟାନୁଷ୍ଠାନ ଯେହେତୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ନିଆଗଲା, କିନ୍ତୁ ଯେଉଁ ପ୍ରତିନିଧି ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯାହାକି ସବୁଠୁ ବଡ଼ ଦୁଃଖଦ ଖବର ଏବଂ ତାହା ବର୍ତ୍ତମାନ ବିଭିନ୍ନ ମାହୋଲରେ ବର୍ତ୍ତମାନ ଦାବି ହେଉଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା କି ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେ ତାହା ଉପରେ ତଦାରଖ କରିବା ପାଇଁ ସରକାର କାହାକୁ ଦାୟିତ୍ୱ ଦେଇଛନ୍ତି? ଯେହେତୁ ବିଭିନ୍ନ ଜାଗାରେ ବିଭିନ୍ନ କହୁଛନ୍ତି ଆମେ ଏତିକି ପଇସା ଖର୍ଚ୍ଚ କରିଦେଲୁ, କୋଭିଡ୍ ମ୍ୟାନେଜମେଣ୍ଟ ରାଜ୍ୟରେ ଠିକ୍ଠାକ୍ ହେଉଛି, ସବୁ ଜାଗାରେ ପରିଚାଳନା ମଧ୍ୟ ଠିକ୍ଠାକ୍ ହେଉଛି, ତାହେଲେ ଯେଉଁମାନେ ଏଭଳି କାମ କରୁଛନ୍ତି, ଯେଉଁ ଦୁର୍ନୀତିଗ୍ରସ୍ତ ଲୋକମାନେ ସବୁ ବିଭିନ୍ନ ଜାଗାରେ ମଧ୍ୟ ରହୁଛନ୍ତି, ଯେଉଁମାନେ ମହାମାରୀ ସମୟରେ ମହାଲୁଟ୍ କରୁଛନ୍ତି ବା ହରିଲୁଟ୍ ମଧ୍ୟ କରୁଛନ୍ତି, ଲୋକମାନଙ୍କଠାରୁ ପଇସା ମଧ୍ୟ ନେଉଛନ୍ତି, ଜୋର ଜବରଦସ୍ତ କରି ଆଦାୟ କରୁଛନ୍ତି, ତ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ସବୁଠୁ ବଡ଼ କଥା ହେଲା, ତାଙ୍କୁ ତଦାରଖ କରିବ କିଏ? ତାଙ୍କୁ ସେ ଉପରେ ନଜର ମଧ୍ୟ ରଖିବ କିଏ? ଯଦିଓ ସେମାନେ ସେ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ କିଏ? ଯେହେତୁ ସେ ପୁଣିଥରେ ଫେରିବା ଆମ ବାସୁଦେବପୁର ପ୍ରତିନିଧିଙ୍କ ପାଖରୁ। ଯେଉଁଭଳି ଭାବରେ ଉଦୟ ବି କହୁଥିଲେ ଯେ ସେଠାରେ କେବଳ ଏଇ କୋଭିଡ୍ ମ୍ୟାନେଜମେଣ୍ଟ ନୁହେଁ, ଅନ୍ୟ ଦୁର୍ନୀତି କଥା ମଧ୍ୟ ସାମ୍ନାକୁ ଆସୁଛି, ତ କ'ଣ କହିବେ? ଆଗରୁ ମଧ୍ୟ କିଛି ଅଭିଯୋଗ ଆସିଥିଲା ଏଇ ସରପଞ୍ଚଙ୍କ ନାଁରେ। ହଁ ଦେଖନ୍ତୁ, ଯୋଉ ଯୋଉ ଅନ୍ୟ ଦୁର୍ନୀତି କଥା କହିଛନ୍ତି, ୟାକୁ ମଧ୍ୟ ଆମେ ମଧ୍ୟ ପ୍ରସାରଣ କରିଛୁ, ଲୋକଙ୍କ ସ୍ୱର ମଧ୍ୟ ଆମେ ଉଠେଇଛୁ, ଲୋକଙ୍କ ପାଖରେ ଆମେ ଠିଆ ହେଇଛୁ, ସବୁ ପ୍ରକାର ଦୁର୍ନୀତିକୁ ଆମେ ସାମ୍ନାକୁ ଆଣିଛୁ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ଭିଡ଼ିଓ କଥା ଯଦି କହିବା, ତ ଗଭର୍ଣ୍ଣମେଣ୍ଟର ଯୋଉ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ କ୍ଷମତାକୁ ଅପବ୍ୟବହାର ଏମାନେ କରୁଛନ୍ତି ସିଧାସଳଖ ଭାବେ। ଯେକୌଣସି କାର୍ଯ୍ୟ ହଉ, ସରପଞ୍ଚ ମାନେ ଅନୁପସ୍ଥିତ ରହୁଛନ୍ତି, ତାଙ୍କ ବଦଳରେ ସେମାନେ ପ୍ରତିନିଧି ମାନେ ତାଙ୍କ ସ୍ୱାମୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଲୋକ ହୁଅନ୍ତୁ, ସେମାନେ ତାଙ୍କୁ ଲଗାଇକି କାମ ହାସଲ କରୁଛନ୍ତି। କିନ୍ତୁ ଏଇଭଳି ଭାବେ ଯୋଉଭଳି ଘଟଣା ଆସୁଛି, ସାମ୍ନାକୁ ଯେତେବେଳେ ଆସୁଛି, ସରପଞ୍ଚ ସେତେବେଳେ ନିଜକୁ ସଫେଇ ଦେଉଛନ୍ତି। ବର୍ତ୍ତମାନ ଯୋଉ ଜିନିଷଟା ଦେଖନ୍ତୁ, ଆମେ ସରପଞ୍ଚଙ୍କ ପାଖରୁ ଯେତେବେଳେ ମତାମତ ନେବା ପାଇଁ ଚାହିଁଲୁ, ସିଧାସଳଖ ସେ କହିଲେ ମୁଁ ଟଙ୍କା ଉଠେଇକି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଇଦେଇଛି, ଏ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ଯଦି ସରପଞ୍ଚ ଏ ବିଷୟରେ ଜାଣିନାହାନ୍ତି, ତ ସେ ଜାଗାରେ ସରପଞ୍ଚଙ୍କ ସ୍ୱାମୀ କିଭଳି ଭାବେ ଟଙ୍କା ଲୋକମାନଙ୍କୁ ବଣ୍ଟନ କଲେ? ଇଏ କ'ଣ ସରକାରଙ୍କର ଗାଇଡଲାଇନ୍ ଅଛି ଯେଉଁମାନେ ସରପଞ୍ଚଙ୍କ ସ୍ୱାମୀ ଏଠି ଆସିକି ଟଙ୍କା ବଣ୍ଟନ କରିବେ? କିମ୍ବା ସେ ଜାଗାରେ ସେ ଭିଡ଼ିଓରେ ଦେଖନ୍ତୁ, ଆହୁରି ଅନ୍ୟମାନେ ମଧ୍ୟ ଅଛନ୍ତି, ସେମାନେ କ'ଣ ଟଙ୍କା ବଣ୍ଟନ କରିବାରେ ଗାଇଡଲାଇନ୍? ତ ଦେଖିବାକୁ ଗଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଇଏ ଯୋଉ କୋଭିଡ୍ ଯୋଉ ଅଛି, ତାର ବ୍ୟବସ୍ଥା ଯୋଉ ଅଛି, ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରୁଛି। ନିଶ୍ଚିତ ଭାବରେ ଆପଣ ଯେମିତି ସୂଚନା ଦେଉଥିଲେ, ବାସୁଦେବପୁର ଭିଡ଼ିଓ ସ୍ପଷ୍ଟ କରୁଛି କେଉଁଭଳି ଭାବରେ ଚାଲିଛି ମନମାନି। କୋଭିଡ୍ ମ୍ୟାନେଜମେଣ୍ଟ ନାଁରେ ପ୍ରବାସୀଙ୍କ ଠାରୁ ଲୁଟ୍ ହେଉଛି, ସିଧାସଳଖ 100 ଟଙ୍କା କଟାଯାଉଛି। ଏଇଠି ତ 100 ଟଙ୍କା ଘଟଣା ସାମ୍ନାକୁ ଆସିଲା, ହୁଏତ ଆଉ କେଉଁଠି ବି ଏହାଠାରୁ ଅଧିକ ଟଙ୍କା କଟାଯାଉଥିବ, ବା ସିଧାସଳଖ ପ୍ରବାସୀଙ୍କ ଉପରେ ଗୋଟେ ପ୍ରକାର ମାନେ ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ପୁଣି ଥରେ ଫେରିବି ଆମ ସହିତ ଯୋଡ଼ି ହୋଇଛନ୍ତି ଉଦୟ ନାରାୟଣ ମଲ୍ଲିକ, ଯିଏକି ଏହି ଘଟଣା ସାମ୍ନାକୁ ଆଣିଥିଲେ। କ'ଣ କହିବେ? ଯେଉଁଭଳି ଭାବରେ ଦେଖନ୍ତୁ, ଭିଡ଼ିଓ ହିଁ ଏକ ପ୍ରକାର ପ୍ରମାଣ, ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି, ତେବେ ଜଣଙ୍କ ଉପରେ କାହିଁକି, ଯିଏ ନେଉଛନ୍ତି ତାଙ୍କ ଉପରେ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ?
ଦେଖନ୍ତୁ, ଯେଭଳି ଭାବରେ ଆମେ କହୁଥିଲେ ଟୁଇଟ୍ ଜରିଆରେ ଘଟଣାଟି ସାମ୍ନାକୁ ଆସିଥିଲା, ଭିଡ଼ିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ କୁହାଯାଉଥିଲା ସରପଞ୍ଚଙ୍କ ସ୍ୱାମୀ ଯିଏକି ପଞ୍ଚାୟତ ମାନେ ପ୍ରତିନିଧି ଭାବରେ କାମ କରୁଛନ୍ତି, ସରପଞ୍ଚଙ୍କ ପ୍ରତିନିଧି ଭାବରେ କାମ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ଯିଏକି ମୁଖ୍ୟ, ଯିଏ ଯାହାଙ୍କୁ କୁହାଯାଉଛି ଯିଏ ହିଁ ସିଧାସଳଖ ଧମକ ଦେଉଥିଲେ ଏବଂ ପଇସା କାଟୁଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ? ଆଉ କେତେ ପ୍ରମାଣ ଦରକାର? ଗୋଟେ ପଟେ ଭିଡ଼ିଓ ଯୋଗୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଯିଏ ଅସଲ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ବାସୁଦେବପୁର ଭିଡ଼ିଓ ଭାଇରାଲ ହୋଇଛି, ତାପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଛି, ତେବେ ଏପର୍ଯ୍ୟନ୍ତ ମୁଖ୍ୟ ଯିଏକି ସରପଞ୍ଚଙ୍କ ସ୍ୱାମୀ ପ୍ରତିନିଧି ଭାବେ କାମ କରୁଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଉ ଏଭଳି ଭିଡ଼ିଓ ହିଁ ସ୍ପଷ୍ଟ କରୁଛି ରାଜ୍ୟରେ କିଭଳି ଚାଲିଛି କୋଭିଡ୍ ମ୍ୟାନେଜମେଣ୍ଟ। କେବଳ ସରପଞ୍ଚଙ୍କୁ ଦାୟିତ୍ୱ ଦେଲେ ହେବ ନାହିଁ, ଏହା କିଭଳି ଭାବରେ ପରିଚାଳନା କରୁଛନ୍ତି, ସେମାନେ କିଭଳି ଭାବରେ ଏହାକୁ ଦାୟିତ୍ୱ ନେଉଛନ୍ତି ତା'ର ମଧ୍ୟ ପରିଚାଳନା ହେବା ଦରକାର, ସେ ନେଇ ରାଜ୍ୟ ସରକାର ଅଧିକ ଯତ୍ନବାନ ହେବା ଦରକାର ବୋଲି ଏହି ଭିଡ଼ିଓ ପୁଣି ଥରେ ସ୍ପଷ୍ଟ କରୁଛି। ତେବେ ସମୟ ହୋଇଯାଇଛି ଅର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖିବା। ନମସ୍କାର।